ଆଜି ଆମେ ସୁଜିରେ ଗୋଟେ ବରା ତିଆରି କରିବା। ଆଶା କରେ ଆଜିର ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିବ। ସେଥିପାଇଁ ଗୋଟେ ତାଟିଆ ପାଣି ମୁଁ ଗରମ କରିବାକୁ ରଖିଛି। ସେଥିରେ ସ୍ୱାଦ ହିସାବରେ ଦେଇଦେବା ଲୁଣ, ତେଲ, ଲଙ୍କାଗୁଣ୍ଡ ଆଉ ଆମଚୁର ପାଉଡ଼ର, ଭୃଷଙ୍ଗ ପତ୍ର ଦେଇସାରିକିରି ଗୋଟେ ତାଟିଆ ସୁଜି ଆମେ ଦେବା। ଦେଇକିରି ଆକୁ ଭଲକିରି ଆମେ ଜନ୍ତି ଦେବା। ମୁଁ ଆମଚୁର ପାଉଡ଼ର ଦେଇଛି, ଆପଣ ଚାହିଁଲେ ଚାଟ୍ ମସଲା, ପୁଣି ଟିକେ ଲେମ୍ବୁ ରସ ବି ଦେଇପାରିବେ। ଦେଇକିରି ଆକୁ ଆମେ ଭଲକିରି ଶୀତଳ କରିବା ପାଇଁ, ଥଣ୍ଡା କରିବା ପାଇଁ ରଖିବା। ତାପରେ ସିଝା ଆଳୁ 2ଟା ନେଇଛି, ତା ଦେହରେ ଦେଇଦେବା। ଦେଇକିରି ଏସବୁକୁ ଆମେ ଭଲକିରି ଚକଟା ଲଗାଇଦେବା। ଚକଟାଟି କରିସାରିକିରି ଏବେ ଆମେ ବରା ତିଆରି କରିବା। ଏଇଭଳି ହାତରେ ଭଲକିରି ଆକୁ ଗୋଲ ଗୋଲ କରି କରିକିରି ଏବେ ତା ମଝିରେ ଗୋଟେ କଣା କରିବା। ଦେଖନ୍ତୁ, ଏଇଭଳି ବରା ତକ ମୁଁ ସବୁ ରେଡ଼ି କରିଦେଲି। କରିସାରିକି ଏପଟରେ କଡ଼େଇରେ ଗରମ କରିବାକୁ ଅଛି ତେଲ। ତେଲରେ ଆମେ ସବୁ ବରାକୁ ଦେଇଦେବା। ଦେଇସାରି କିଛି ସମୟ ପରେ ଆମେ ଆକୁ ଓଲଟ ପଲଟକି କରିବା। ଏ ବରାଟି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ, ବଢ଼ିଆ ମୁସମୁସିଆ ଲାଗିବ। ତ ଆପଣମାନେ ଆକୁ ଘରେ ଥରେ ନିଶ୍ଚୟ ତିଆରି କରନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୁଜି ବରା। ତ ବନ୍ଧୁଗଣ, ଆପଣ ଆକୁ ଥରେ ଘରେ ନିଶ୍ଚୟ ତିଆରି କରନ୍ତୁ ଆଉ ଚାହା ସାଙ୍ଗରେ, ଟମାଟୋ କେଚଅପ୍ ସାଙ୍ଗରେ ଆକୁ ଏନ୍ଜୟ କରନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରେଡ଼ି ହେଇଗଲା ଆମର କୁରକୁରିଆ ସୁଜି ବରା। କେତେ ବଢ଼ିଆ ଦେଖାହେଉଛି ବରାଟି, ଆପଣଙ୍କୁ ମୁଁ ଛିଣ୍ଡେଇକି ଦେଖାଉଛି। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।